ଟିକି ଟିକି ଖଣ୍ଡିତ ଗୋଦାବର୍ଷ ମିଶା ହେଉଛନ୍ତି ଏଥର କବି। ଟିକି ଟିକି ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି ତାରକା ଫୁଟି ଗଗନେ, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁପାଦ କଥା ମଧୁ ଯେନୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମେ ସାର। ଟିକି ଟିକି ବିଷୟର କିଛି ଅଭ୍ୟାସ କାର୍ଯ୍ୟ ଆମେ ଜାଣିବା। ଏଠାରେ କବି କ'ଣ ସବୁ କହିଛନ୍ତି? 1 ନମ୍ବର କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଟିକି ଟିକି ପାଣି ଟୋପାରେ ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ପାହାଡ଼ ପଡ଼ିଆ ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ, ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। 1 ନମ୍ବର ଗ, ଜଙ୍ଗଲ କିପରି ଲୋକମାନଙ୍କ ଉପକାର କରୁଛି? ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗୁଛି। ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ, ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଏହାଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ଘ ନମ୍ବର, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଉଛି, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠୁଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରୁଛି। ଦୟାମୟର ଚର କହିଲେ କ'ଣ ବୁଝାଏ? ଦୟାମୟ ଚର କହିଲେ ଆମେ ବୁଝୁ ଯେ ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୋଇଥାଏ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର, ଯେମିତି ଟିକି ଟିକି ଧୂଳି କଣିକା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି କ'ଣ ହେବ? ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ। 3 ନମ୍ବର, ତଳେ 4ଟି ଶବ୍ଦ ଲେଖା ହୋଇଛି, ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକାଭଳି ଶୁଭାଯିବ। ଯେପରି ସିନ୍ଧୁ, ଇନ୍ଦୁ, ତାପରେ କ'ଣ ହେବ? ଏମିତି ବିନ୍ଦୁ, ଏମିତି ଧରା, ଖରା, ତରା, ଧନ, ଜନ, ବନ, ନର, ଚର, ପର। ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା। ଯେମିତି ଧରା ଦେଇଛି, ଧରାରେ କ'ଣ ହେବ? ଧରା ଧରଣୀ। ତୋଫା ଉଜ୍ଜ୍ୱଳ। ବିନାଶୀ, ବିନାଶୀରେ କ'ଣ ହେବ? ବିନାଶ କରି। କ୍ଷତି ମାନେ କ'ଣ? ଧରଣୀ। ସୁଗତି ମାନେ ଉତ୍ତମ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ମାନେ ପୃଥିବୀ ଆଉ କ'ଣ? ମର୍ତ୍ତ୍ୟପୁର। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶ ଗୁଡ଼ିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି କ'ଣ? ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖ। ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। ସେହି ବଣ
2 ନମ୍ବର ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କ ହିତ ସାଧନ କରେ। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଲବେ ଲବେ ତା ହୃଦୟ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାବୟଙ୍କ ଚର। ପଦୁ ପଦ କଥା ମଧୁର ଯେହ୍ନୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପକାଇ ସୁଖେ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। 8 ନମ୍ବର ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝିବା ଆଉ କେତୋଟି ଶବ୍ଦ ଲେଖିବା। ଧରାର କ'ଣ ହେବ? ଧରା ହେଉଛି ପୃଥିବୀ, ଧରଣୀ, କ୍ଷେତି, ଧରିତ୍ରୀ, ରସା। ଏମିତି କ'ଣ? ବନ, ବନର କ'ଣ? ବଣ, ଅରଣ୍ୟ, ବିପିନ, ବନାନୀ ଆଉ ଜଙ୍ଗଲ। ନର, ନରର କ'ଣ ହେବ? ନର ମାନେ ମନୁଷ୍ୟ, ମଣିଷ ଆଉ ମାନବ।